ସମୟ ରାତି 11:30। ରମେଶ ତା ଅଫିସ କାମ ସାରି କାରରେ ଘରକୁ ଫେରୁଥାଏ। ସେଦିନ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଥାଏ। ରମେଶ ତା କାରର ଡୋର କାଚ ବନ୍ଦ କରି ଦେଇଥାଏ। ଅଫିସରୁ ଘରକୁ ଯିବା ପାଇଁ ଦୁଇଟି ରାସ୍ତା, ଗୋଟିଏ ପିଚୁ ରାସ୍ତା, ଅନ୍ୟଟି ଜଙ୍ଗଲ ରାସ୍ତା। ଜଙ୍ଗଲ ରାସ୍ତା ଦେଇ ଗଲେ କମ୍ ବାଟ ପଡ଼େ। ସେ ଭାବିଲା ଆଜି ଜଙ୍ଗଲ ରାସ୍ତା ଦେଇ ଘରକୁ ଯିବ। ତା ଛଡ଼ା ବହୁତ ରାତି ମଧ୍ୟ ହେଲାଣି। ଏହି କଥା ଭାବି ସେ ତା କାରକୁ ଷ୍ଟାର୍ଟ କରି ଜଙ୍ଗଲ ରାସ୍ତା ଦେଇ ଘରକୁ ଚାଲିଲା। ବର୍ଷା ଆଗ ଭଳି ଜୋରରେ ହେଲାଣି। ହଠାତ୍ ରମେଶ କାର ଆଗକୁ କଳା ବିଲେଇଟେ ଚାଲି ଆସିଲା। ରମେଶ ସେ ବିଲେଇଟିକୁ ବଞ୍ଚାଇବାକୁ ଯାଇ ତା କାରଟି ଗୋଟିଏ ଗଛରେ ଧକ୍କା ହେଲା। ସେ ଧକ୍କାରେ ରମେଶ କାରର ଆଗ ଲାଇଟ୍ ବନ୍ଦ ହୋଇଗଲା। ବାହାରେ ବର୍ଷା ପକାଉଥାଏ। ସେ ଛତା ନେଇ ବାହାରକୁ ଆସିଲା। କାରର ବେଶୀ କିଛି କ୍ଷତି ହୋଇନଥାଏ। ଏହା ଦେଖି ସେ ଛତା ବନ୍ଦ କରି କାର ଭିତରକୁ ଆସୁଥାଏ। ଠିକ୍ ଏହି ସମୟରେ ତା ନାଁକୁ କେହି ଜଣେ ଧୀରେ ଧୀରେ ଡାକୁଥାଏ, ରମେଶ, ରମେଶ। ରମେଶ ପଛକୁ ବୁଲି ଚାହିଁଲା। କିଛି ଦୂରରେ କେହି ଜଣେ ସ୍ତ୍ରୀ ଲୋକ ଛିଡ଼ା ହୋଇଛି। ତାର ମୁଣ୍ଡରେ ରମେଶ ପଛକୁ ବୁଲି ଚାହିଁଲା। କିଛି ଦୂରରେ କେହି ଜଣେ ସ୍ତ୍ରୀ ଲୋକଟି ଛିଡ଼ା ହୋଇଛି। ତା ମୁଣ୍ଡର ଚୁଟି ଆଖି ଯାଏଁ ଲମ୍ବିଛି। ଏହା ଦେଖି ରମେଶ ଡରିଗଲା। ସେ ତା କାର ଭିତରକୁ ଯିବାକୁ ଚାହିଁଲା, କିନ୍ତୁ କାର ଡୋର ଲକ୍ ଥାଏ। ଠିକ୍ ଏହି ସମୟରେ ରମେଶ ହାତକୁ ସେହି ସ୍ତ୍ରୀ ଲୋକଟି ଧରିଦେଲା। ରମେଶ ପଛକୁ ବୁଲି ଚାହିଁ ଦେଖେ ତ ତା ମୁହଁଟି ଧଳା ଆଉ କ୍ଷତବିକ୍ଷତ ହୋଇଥିଲା। ରମେଶ ତାକୁ ଦେଖି ଜୋରରେ ଚିତ୍କାର କରି ଉଠିଲା। ସେହି ସ୍ତ୍ରୀ ଲୋକଟି ରମେଶକୁ କ'ଣ କହିବାକୁ ଲାଗିଲା, କିନ୍ତୁ ରମେଶ କିଛି ବୁଝିପାରୁନଥାଏ। ସେ ଭାବିଲା ମୁଁ ବୋଧେ ମଶାଣିରେ ଅଛି। ରମେଶ ଯେତେ ତାଠୁ ଦୂରକୁ ଯିବାକୁ ଚାହୁଁଥିଲେ ବି ସେ ଯାଇପାରୁନଥାଏ, କାରଣ ସେ ସ୍ତ୍ରୀ ଲୋକଟି ତାକୁ ବହୁ ଶକ୍ତିରେ ଧରିଥାଏ। ରମେଶ ତାର ଆତ୍ମଶକ୍ତି ହରାଇ ସାରିଥିଲା। ଆଉ ସେ ବେହୋସ ହୋଇଗଲା। ତାପରେ ସେହି ସ୍ତ୍ରୀ ଲୋକଟି ତାକୁ ଜଙ୍ଗଲକୁ ଟାଣି ନେଲା। ତା ପରଦିନ ପୋଲିସ ଜଙ୍ଗଲ ଭିତରେ ରମେଶର କାରଟି ଗଛ ପାଖରେ ପାଇଲେ। ସେମାନେ ବହୁତ ଖୋଜିଲେ, କିନ୍ତୁ ରମେଶର ଶରୀର ପାଇଲେ ନାହିଁ। ସେ ଦିନଠୁ ସେହି ବାଟ ଦେଇ ଯିଏ ଯିବା ଆସିବା କରେ ତାକୁ ଜଣେ ଚିତ୍କାର କରୁଥିବାର ଶବ୍ଦ ଶୁଭେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ।